ଯେ ଯେତେ ବେଶୀ ନିଃସ୍ୱାର୍ଥପର ସେ ସେତେ ବେଶୀ ଧାର୍ମିକ। ନିଜର ଭଲ କେବଳ ପରର ଭଲରେ ହିଁ ହୋଇଥାଏ। ଯେପରି ତୁମକୁ ଭଲ ପାଏ ତୁମେ ସେହିପରି ଜଗତର ଲୋକଙ୍କୁ ଭଲ ପାଅ। ଚାଲାକ ଦ୍ୱାରା କୌଣସି ମହତ କାର୍ଯ୍ୟ ହୁଏ ନାହିଁ। ପ୍ରେମ, ସତ୍ୟାନୁରାଗୀ, ମହାବୀର୍ଯ୍ୟର ସହାୟତାରେ ସକଳ କାର୍ଯ୍ୟ ସମ୍ପନ୍ନ ହୁଏ। ତେଣୁ ପୌରୁଷ୍ୟ ପ୍ରକାଶ କର। ଶ୍ରୀ ରାମକୃଷ୍ଣଙ୍କୁ ଯେ ପ୍ରଣାମ କରିବ ସେ ସେହି ମୁହୂର୍ତ୍ତରେ ସୁନା ପାଲଟିଯିବ। ଶ୍ରୀ ରାମକୃଷ୍ଣଙ୍କୁ କେବଳ ଅବତାର ବୋଲି କହିଲେ ଚଳିବ ନାହିଁ। ଶକ୍ତିର ବିକାଶ ଆବଶ୍ୟକ। ଆଳସ୍ୟ ଦୂର କରିଦିଏ ତାଙ୍କର ନାମ ନେଇ ନିଆଁ ପରି ଦୁନିଆ ସାରା ବ୍ୟାପିଯାଅ। ପ୍ରଥମେ କର୍ମ, ସାଧନ ଓ ଭଜନ ଦ୍ୱାରା ନିଜକୁ ପବିତ୍ର କର। ତୁମେ ଯଦି ପବିତ୍ର ଓ ଅକପଟ ହୁଅ ସବୁ ଠିକ୍ ହୋଇଯିବ। ଯେଉଁମାନେ ଶ୍ରୀରାମକୃଷ୍ଣଙ୍କର କାମ ପାଇଁ ପ୍ରସ୍ତୁତ ହେବେ ସେମାନଙ୍କ ହୃଦୟରେ ଅଧିଷ୍ଠତା ହେବେ। ଯେଉଁ ଧର୍ମ ବିଧବାର ଅଶ୍ରୁ ପୋଛିପାରେ ନାହିଁ କି ଅନାଥ ଶିଶୁ ମୁଖରେ ମୁଠାଏ ଅନ୍ନ ଦେଇପାରେ ନାହିଁ ମୁଁ ସେ ଧର୍ମକୁ ବିଶ୍ୱାସ କରେ ନାହିଁ। ଶ୍ରୀ ରାମକୃଷ୍ଣଙ୍କ ପାଦ ତଳେ ବସି ଶିକ୍ଷା ଗ୍ରହଣ କଲେ ହିଁ ଭାରତର ଅଭ୍ୟୁତ୍ଥାନ ସମ୍ଭବ। ତାଙ୍କର ଉପଦେଶ ହିନ୍ଦୁ ସମାଜର ସବୁଆଡ଼େ ଉଦ୍ଧବୃତ ଭାବରେ ଯେପରି ବ୍ୟାପ୍ତ ହୋଇଥାଏ। ଜୀବନର ଅର୍ଥ ବିସ୍ତାର, ସଂକୀର୍ଣ୍ଣତା ହିଁ ମୃତ୍ୟୁ, ପର ଉପକାର ହିଁ ଜୀବନ, ପରହିତ ଚେଷ୍ଟାରେ ଅଭାବ ହେଉଛି ମୃତ୍ୟୁ। ଏହା ଥିଲା ସ୍ୱାମୀଜୀଙ୍କର କିଛି ନିଆଁ ପରି ବାଣ, ଯାହାକୁ ମନୁଷ୍ୟ ଶୁଣିଲା ମାତ୍ରେ ତା ଜୀବନର ସମସ୍ତ ଗତିପଥ ବଦଳାଇଯାଏ। ସ୍ୱାମୀ ବିବେକାନନ୍ଦ ଥିଲେ ଉଭୟ ଭାରତୀୟ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଉପରେ ଗବେଷଣାତ୍ମକ ଜ୍ଞାନ ଅର୍ଜନ। ଭାରତୀୟ ଧର୍ମଗ୍ରନ୍ଥ ବେଦ, ଉପନିଷଦ, ମହାଭାରତ, ରାମାୟଣ ଏବଂ ଭାଗବତ, ଗୀତା ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ବାଇବେଲ, କୋରାନ, ପାଶ୍ଚାତ୍ୟ ଦାର୍ଶନିକ ପ୍ଲଟୁ ମଧ୍ୟ ସେ ଶିକ୍ଷା ଦର୍ଶନର ସର୍ଜନା କରିଥିଲେ। ସେ ଚାହୁଁଥିଲେ ଶିକ୍ଷା ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ପାଶ୍ଚାତ୍ୟ ସଭ୍ୟତାର ଶିଳ୍ପ, ବିଜ୍ଞାନ, ଆତ୍ମନିର୍ଭରଶୀଳ ଶିକ୍ଷାର ପ୍ରୟୋଗ ରହିଛି। ସମଗ୍ର ବିଶ୍ୱର ମହାନ ଦାର୍ଶନିକ ଶିକ୍ଷାବିତ୍ ବିବେକାନନ୍ଦଙ୍କ ମତରେ ଅମୃତର ସନ୍ତାନ ହେଉଛି ମନୁଷ୍ୟ। ମନୁଷ୍ୟର ସୃଷ୍ଟି ଅନନ୍ତ, ଅସୀମ, ସର୍ବଶକ୍ତିମାନ, ସର୍ବଜ୍ୟୋତିମାନ। ସୁତରାଂ ମନୁଷ୍ୟ ମଧ୍ୟରେ ନିହିତ ଏହି ଅନନ୍ତ ଅସୀମ ପୂର୍ଣ୍ଣତାର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ବିବେକାନନ୍ଦଙ୍କର ବାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ରହୁଛି, ନମସ୍କାର।